ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଅର୍ଚ୍ଚନା ମିଶ୍ର ଆପଣମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। 2025 ଡିସେମ୍ବର 5 ସନ୍ଧ୍ୟା 5ଟା 25 ସମୟରେ ବୃହସ୍ପତି ପୁନର୍ବସୁର ତୃତୀୟ ପାଦ ମିଥୁନକୁ ସଞ୍ଚାର କରୁଛନ୍ତି। ଅକ୍ଟୋବର 18ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଗୁରୁ କର୍କଟରେ ଥିଲେ, ବର୍ତ୍ତମାନ ପୁନଃ ମିଥୁନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବୃହସ୍ପତି ହେଉଛନ୍ତି ଜ୍ଞାନ, ଯଶ, ଦୀପ୍ତି, କୀର୍ତ୍ତି, ଖ୍ୟାତିର ପ୍ରତୀକ। ଏଣୁ ବୃହସ୍ପତିଙ୍କର ଏହି ଗୋଚରରେ ବୃଷ, ସିଂହ, ତୁଳା, ଧନୁ ଓ କୁମ୍ଭ ରାଶି ମାନଙ୍କ ପାଇଁ ଭଲ ଅଛି, ଶୁଭପ୍ରଦ ଅଛି। ଏହା ପରିବର୍ତ୍ତେ ମେଷ, ମିଥୁନ, କର୍କ, କନ୍ୟା, ମକର ଏବଂ ମୀନ ରାଶି ପାଇଁ ଟିକେ ଚିନ୍ତାଜନକ ରହିବ। ତେଣୁ ଏମାନଙ୍କର କେଉଁ କେଉଁ କ୍ଷେତ୍ରରେ ଏମାନେ ସଜାଗ ରହିବା ଦରକାର? ଯେପରିକି ମେଷ ରାଶି, ତୃତୀୟ ବୃହସ୍ପତି ଯୋଗୁଁ ସେମାନେ ଟିକେ ଭୟ ରହିବ, କଷ୍ଟକାରକ ଅନୁଭବ କରିବେ। ମୀନ ରାଶି, ଚତୁର୍ଥ ବୃହସ୍ପତି ହେତୁ ତାଙ୍କ ଯାତ୍ରାରେ କଷ୍ଟ ରହିବ, ଶାରୀରିକ ପୀଡ଼ା ରହିପାରେ, ଗୃହ ନାଶ ହୋଇପାରେ। ଭୂମି ସମ୍ବନ୍ଧୀୟ ଯଦି କିଛି କାର୍ଯ୍ୟ କରିଥାନ୍ତି, ତାହେଲେ ସେ ସେ କ୍ଷେତ୍ରରେ ବି ଦୃଷ୍ଟି ଦେବେ। କନ୍ୟା ପାଇଁ ଦଶମ ବୃହସ୍ପତି ହେତୁ ବୁଦ୍ଧି ନାଶ ରହିବ, ମୋହଗ୍ରସ୍ତ ହୋଇ କିଛି ଭୁଲ କାମ କରିପାରନ୍ତି, ସେଥିପ୍ରତି ସଜାଗ ରହିବେ। କର୍କଟ ପାଇଁ ଦ୍ୱାଦଶ ବୃହସ୍ପତି ହେତୁ ଯାତ୍ରାରେ ବ୍ୟୟବହୁଳ ବୃଦ୍ଧି ହେବ, କଷ୍ଟକାରକ ମଧ୍ୟ ରହିବ। ଆଉ ମିଥୁନ ରାଶି ପାଇଁ ଜନ୍ମ ବୃହସ୍ପତି ହେତୁ ସେମାନଙ୍କର ଯେକୌଣସି ଯାତ୍ରା କ୍ଷେତ୍ରରେ କଷ୍ଟ ଅନୁଭବ କରିପାରନ୍ତି, ସ୍ଥାନ ନାଶ ହୋଇପାରେ ଏବଂ ଶାରୀରିକ ପୀଡ଼ା କିଛି ପାଇପାରନ୍ତି। ଆଗକୁ କିଛି ଯୋଜନା ଯଦି କରୁଥିବେ, ସେ କ୍ଷେତ୍ରରେ ଲସ୍ ହୋଇପାରେ। ଯେଉଁ ସବୁ ରାଶିମାନଙ୍କ ପାଇଁ ଟିକେ କଷ୍ଟକାରକ ରହିଛି, ସେମାନେ କିଛି ନିରାକରଣ ଦିଗରେ ଧ୍ୟାନ ଦେବା ଆବଶ୍ୟକ। ଯେପରିକି ଗୁରୁ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ନେବା ଦରକାର ଏବଂ ବ୍ରାହ୍ମଣମାନଙ୍କୁ ମିଠା କିଛି ଦାନ କରନ୍ତୁ, ବସ୍ତ୍ର ବି ଦାନ କରନ୍ତୁ। ହଳଦିଆ ପାଣିରେ ସ୍ନାନ କରିବା ଆବଶ୍ୟକ ଏବଂ ଲକ୍ଷ୍ମୀ ନାରାୟଣଙ୍କର ପୂଜା କିମ୍ବା ଆରାଧନା କରନ୍ତୁ। ଏ ଥିଲା କିଛି ଆବଶ୍ୟକୀୟ ତଥ୍ୟ, ଯାହା ମୁଁ ଆପଣମାନଙ୍କୁ ଅବଗତ କରାଇବା ଦ୍ୱାରା ଆପଣ ସେହି ଦିଗ ପ୍ରତି ଧ୍ୟାନ ରଖି ଆଗକୁ ବଢ଼ନ୍ତୁ ଏବଂ ଦେଖିବେ ସବୁ ଭଲରେ ଭଲରେ ହୋଇଯିବ। ଦର୍ଶକ ବନ୍ଧୁ, ଏ ଥିଲା କିଛି ଆବଶ୍ୟକୀୟ ତଥ୍ୟ। ଯଦି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କିଛି ଯଦି ଡାଉଟ୍ ରହୁଛି, ତେବେ ମୋତେ ଏହି ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଏତିକି କହିକି ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।